ଜୟ ଜଗନ୍ନାଥ। ଆମର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର କଥାର ଆଜିର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ଶ୍ରୀମନ୍ଦିରରେ ଥିବା ବିଭିନ୍ନ ମଣ୍ଡପମାନଙ୍କ ବିଷୟରେ। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରର ଭିତର ବେଢ଼ା, ବାହାର ବେଢ଼ା ଏବଂ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ଗୁଡ଼ିଏ ମଣ୍ଡପ ନିର୍ମାଣ କରାଯାଇଛି ବିଭିନ୍ନ ସେବା ପୂଜା ପାଇଁ, ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ନୀତି କରିବା ପାଇଁ। ସେସବୁ ମଣ୍ଡପମାନଙ୍କ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଏବଂ କେଉଁ ମଣ୍ଡପରେ କ'ଣ ନୀତି ହୁଏ, ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ମଣ୍ଡପ ହେଉଛି ରତ୍ନବେଦୀ ବା ରତ୍ନ ମଣ୍ଡପ, ଯାହା ଗର୍ଭଗୃହ ଭିତରେ ଅଛି ଏବଂ ସେଟା ହେଉଛି ସବୁଠୁ ପବିତ୍ରତମ ସ୍ଥାନ ଶ୍ରୀମନ୍ଦିରର। ଆପଣମାନେ ଜାଣିଛନ୍ତି, ପ୍ଲଟ୍ ନମ୍ବର 1 ତାକୁ ଦିଆହେଇଛି ସେଟଲମେଣ୍ଟ ରେକର୍ଡ଼ରେ ଏବଂ ତାର ଉଚ୍ଚତା ପ୍ରାୟ 4 ଫୁଟ ଏବଂ କଳା ମୁଗୁନି ପଥରରେ ତିଆରି ଏବଂ ସେଥିରେ ତିନୋଟି ଗୋଲ ଚକା, ଯେଉଁ ଚକା ମଧ୍ୟ କଳା ମୁଗୁନି ପଥରରେ ତିଆରି, ତା ଉପରେ ଶ୍ରୀଜୀଉମାନେ ବିଜେ କରନ୍ତି ଏବଂ ରତ୍ନ ମଣ୍ଡପ ବା ରତ୍ନବେଦୀ ଉପରେ କନକ ମୁଣ୍ଡି କାଠରେ ତିଆରି ହେଇଛି ଏବଂ ତା ଉପରେ ଚାନ୍ଦୁଆ ଦିଆହେଇଥାଏ ସବୁବେଳେ। ଏବଂ ଏଇ ଯେଉଁ ରତ୍ନବେଦୀ ଉପରେ ସାତ ଜଣ ଦେବାଦେବୀ ବିଜେ କରିଥାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଏବଂ ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ, ଯିଏକି ଏକକ ଜଗନ୍ନାଥ ମୂର୍ତ୍ତି। ବର୍ଷରେ 11 ମାସ ଏ ରତ୍ନବେଦୀ ଉପରେ ଏ ଯେଉଁ ସାତ ଜଣ ଦେବାଦେବୀ ସେମାନେ ବିଜେ କରନ୍ତି ଏବଂ ଗୋଟେ ମାସ ସେମାନେ ରତ୍ନବେଦୀ ଛାଡ଼ିକି ବାହାରକୁ ଆସନ୍ତି, ଯେଉଁଥିରୁ 15 ଦିନ ଅଣସର ପିଣ୍ଡିରେ ରହନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ରଥଯାତ୍ରା ସମୟରେ ପ୍ରାୟ 15 ଦିନ। ଏଭଳି ଯଦି ହିସାବ କରାଯାଏ, ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଏବଂ ଅନ୍ୟ ଯେଉଁ ତିନି ଜଣ ଦେବାଦେବୀ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ, ସେମାନେ ରତ୍ନ ବେଦୀ ବାହାରେ ସେମାନେ ରହନ୍ତି ଏବଂ ପ୍ରତିଦିନ ପୂଜା ପଣ୍ଡାମାନେ ରତ୍ନବେଦୀ ଉପରେ ଚଢ଼ିକି, ରତ୍ନବେଦୀରେ ବସିକି ଧୂପ ପୂଜା କରନ୍ତି। ତିନିଟି ଯାକ ଧୂପ ପୂଜା ଷୋଡ଼ଶ ଉପଚାରରେ ପୂଜା ପଣ୍ଡାମାନେ ତା ଉପରେ ବସିକି ପୂଜା କରନ୍ତି ଏବଂ ତା ତଳେ ମୁରୁଜରେ କୋଠ ଭୋଗ ମୁରୁଜ ଭିତରେ ରଖା ହୁଏ, ଯାହାକୁ ସେମାନେ ମଣୋହି କରନ୍ତି। ଏବଂ ପୁଷ୍ପାଳକମାନେ ସବୁ ବେଶ ରତ୍ନବେଦୀ ଉପରେ ଚଢ଼ିକି ସବୁ ବେଶ କରନ୍ତି ଏବଂ ପୂଜା ପଣ୍ଡାମାନେ ଏବଂ ପୁଷ୍ପାଳକମାନେ ତାଙ୍କର ନୀତି ସରିଲା ପରେ ସେମାନେ ଖୁଣ୍ଟିଆମାନଙ୍କୁ ମଣତି ଦେଇକି, ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗ ମଣତି ଦେଇକି ସେମାନେ ଓହ୍ଲାଇ ଆସନ୍ତି। ତେଣୁ 11 ମାସ ଖୁଣ୍ଟିଆମାନେ ଯେତେବେଳେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଥାଆନ୍ତି, ଖୁଣ୍ଟିଆମାନେ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗ ଦାୟିତ୍ୱରେ ରହନ୍ତି ଏବଂ ଯେଉଁ ଗୋଟେ ମାସ ରଥଯାତ୍ରା ଏବଂ ଅଣସର ସମୟରେ ଦଇତାପତିମାନେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଦାୟିତ୍ୱରେ ରହନ୍ତି। ଏବଂ ରତ୍ନବେଦୀ ଉପରୁ କେବଳ ଯେଉଁମାନେ ଅଙ୍ଗ ଲାଗି ସେବକ, ସେମାନେ କେବଳ ରତ୍ନବେଦୀ ଉପରକୁ ଚଢ଼ିପାରିବେ, ଯେମିତି ପୂଜା ପଣ୍ଡା, ପୁଷ୍ପାଳକ, ଦଇତା ଏବଂ ଦତ୍ତ ମହାପାତ୍ର, ଯେଉଁମାନେ ଶ୍ରୀଜୀଉମାନଙ୍କର ବନକ ଲାଗି କରନ୍ତି ଏବଂ ମେକାପ ସେବକ ମଧ୍ୟ ରତ୍ନବେଦୀ ଉପରକୁ ଚଢ଼ିପାରିବେ। ତାଙ୍କ ଛଡ଼ା ଅନ୍ୟ କୌଣସି ସେବକ ରତ୍ନବେଦୀ ଉପରକୁ ଚଢ଼ିପାରିବେନି। ଏବଂ ଆପଣମାନେ ଯଦି ଦେଖିବେ, ଶ୍ରୀମନ୍ଦିରର ଯେଉଁ ଭିତର ପୋଖରୀଆ ବା ଗର୍ଭଗୃହ ଏମିତି ତିଆରି କରାହେଇଛି, ଯେମିତି ତା ସାମ୍ନାରେ ଚାରମାଳ ବାନ୍ଧି ହେବ। ତେଣୁ ଚାରମାଳ ବାନ୍ଧିବା ପାଇଁ ଯେତିକି ଜାଗା ଦରକାର ଏବଂ ଶ୍ରୀଜୀଉମାନଙ୍କୁ ପହଣ୍ଡି କରିକି ଆଣିବା ପାଇଁ ଯେତିକି ସ୍ପେସ୍ ଦରକାର, ସେଇ ଅନୁସାରେ ଭିତର ପୋଖରୀଆ ବା ଗର୍ଭଗୃହ ତିଆରି କରାହେଇଛି। ଆଗରୁ ସେଠି କୋଠ ଭୋଗ ବି ହେଉଥିଲା ଏବଂ ଅନ୍ୟାନ୍ୟ ଭୋଗ ବି ତା ଭିତରେ ହେଉଥିଲା। ତେଣୁ ଗର୍ଭଗୃହକୁ ଏଇଭଳିଆ ଡିଜାଇନରେ କରାହେଇଛି ଏବଂ ଯେଉଁ ରତ୍ନ ସିଂହାସନ ହାଇଟ୍ ଏଇଭଳିଆ ରଖାହେଇଛି, ଯେମିତି ଜଗମୋହନରୁ ଏବଂ ନାଟ ମଣ୍ଡପରୁ ମଧ୍ୟ ସମସ୍ତେ ଠିଆ ହେଲେ ସମସ୍ତଙ୍କ ଉପରେ ଆରାମସେ ଦର୍ଶନ କରିହେବ। ଏବଂ ସେଇ ଅନୁସାରେ ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭ ମଧ୍ୟ ସେ ଅନୁସାରେ କରାଯାଇଛି, ଯେମିତି ଗରୁଡ଼ ସିଧାସଳଖ ଶ୍ରୀଜୀଉମାନଙ୍କର ସହିତ ଗୋଟେ ସରଳ ରେଖାରେ ରହିବେ। ୟା ପରେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ, ତାହା ହେଉଛି ସ୍ନାନ ମଣ୍ଡପ, ଯେଉଁଠିକି ଶ୍ରୀଜୀଉମାନଙ୍କ ଯେଉଁ ଶ୍ରୀ ବିଗ୍ରହକୁ ପହଣ୍ଡି କରିକି ନିଆଯାଏ ସ୍ନାନ ମଣ୍ଡପକୁ ବର୍ଷରେ ଗୋଟେ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯେଉଁଦିନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ। ସ୍ନାନ ମଣ୍ଡପ ବାହାର ବେଢ଼ାରେ ଅବସ୍ଥିତ, ଆନନ୍ଦ ବଜାର ଯେଉଁ ଅଞ୍ଚଳ, ସେଇ ଅଞ୍ଚଳ ଭିତରେ ଅଛି। ଏବଂ ପ୍ରଥମେ ଯେତେବେଳେ ମେଘନାଦ ପାଚେରୀ ତିଆରି ହେଲା, ବାହାର ବେଢ଼ା ଯେତେବେଳେ ହେଲା, ବାହାର ପାଚେରୀ ଏବଂ ବାହାର ବେଢ଼ା ତିଆରି ହେଲା, ସେହି ସମୟରୁ ସାଧାରଣତଃ 1450 ମସିହା ପାଖାପାଖି ମୋଷ୍ଟ ଲାଇକଲି ସ୍ନାନ ମଣ୍ଡପ ସେଇ ସମୟରେ ତିଆରି ହେଇଛି। କିନ୍ତୁ ଆନନ୍ଦ ବଜାର ବହୁତ ପରେ ତିଆରି ହେଇଛି। ଆନନ୍ଦ ବଜାର ନଥିଲା ସେ ଏରିଆରେ। 22 ପାହାଚକୁ ଆକ୍ଚୁଆଲି ଆନନ୍ଦ ବଜାର ହିସାବରେ ବ୍ୟବହାର କରାହେଉଥିଲା। ତା ଦୁଇପଟେ ମହାପ୍ରସାଦ ବିକ୍ରି କରାହେଉଥିଲା। ଏବଂ ତା ପୂର୍ବରୁ ଯେତେବେଳେ ମେଘନାଦ ପାଚେରୀ, କୁର୍ମା ବେଢ଼ା ଇତ୍ୟାଦି ହେଇନଥିଲା, ସେତେବେଳେ ଭିତର ବେଢ଼ାରେ ଟେମ୍ପୋରାରୀ ପେଡେଷ୍ଟାଲ କରିକି ବା ଟେମ୍ପୋରାରୀ ମଞ୍ଚ ଇତ୍ୟାଦି କରିକି ସେଇଠି ସ୍ନାନ ନୀତି ଇତ୍ୟାଦି କରାହେଉଥିଲା। ଏବଂ ସ୍ନାନ ବେଦୀରେ, ଆପଣ ଜାଣିଛନ୍ତି, ସ୍ନାନ ମଣ୍ଡପରେ ବର୍ଷରେ ଗୋଟିଏ ଥର ଡାଇରେକ୍ଟ ସିଧାସଳଖ ସ୍ନାନ କରନ୍ତି ଶ୍ରୀଜୀଉମାନେ। ଏବଂ ଅନ୍ୟ ସମୟରେ ପ୍ରତିଦିନ ଯେଉଁ ସ୍ନାନ ହୁଏ, ସେଟା ପ୍ରତୀକାତ୍ମକ ସ୍ନାନ ହୁଏ। ଦର୍ପଣରେ ତାଙ୍କୁ ସ୍ନାନ କରାଯାଏ ଏବଂ ସେଦିନ 108 ଗରା ଜଳ, ଯେଉଁଟାକି ସୁନା କୂଅ ବା ମା ଶୀତଳାଙ୍କ କୂଅରୁ ଆଣିକି ପୂଜା ପଣ୍ଡାମାନେ ପ୍ରଥମେ ଷୋଡ଼ଶ ଉପଚାର ପୂଜା କରନ୍ତି 108 ଗରା ଜଳକୁ ଏବଂ ତାପରେ ପୂଜା ପଣ୍ଡାମାନେ ସ୍ନାନ କରନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀ ଉପରେ ଗୋଟିଏ କେବଳ ଧୂପ ହୁଏ, ଯେଉଁଠିକି ବଲ୍ଲଭ ଏବଂ ସକାଳ ଧୂପ ମିଶିକି ଗୋଟିଏ ଧୂପ ହୁଏ, ଯେଉଁଥିରେ କେବଳ ବଲ୍ଲଭ ନୁହେଁ, ବଲ୍ଲଭ ଏବଂ ସକାଳ ଧୂପର କୋଠ ଭୋଗ ଏବଂ ବିକ୍ରି ବରାଦି ଭୋଗ ଇତ୍ୟାଦି ସବୁ ଭୋଗ, ଶଙ୍ଖୁଡ଼ି ଭୋଗ ଏକା ସାଙ୍ଗରେ ଶ୍ରୀଜୀଉମାନଙ୍କର ଚାରିପଟେ ଯେଉଁ ସ୍ନାନ ମଣ୍ଡପ ଅଛି, ତାର ଚାରିପଟେ, ବାଁ ପଟେ, ଡାହାଣ ପଟେ ଏବଂ ପଛପଟେ ମଧ୍ୟ ସେଦିନ ଭୋଗ ବଢ଼ାଯାଏ। ଏବଂ ସେଦିନ ଯେହେତୁ ହାତୀ ବେଶ ହୁଏ, କଳା ହାତୀ ବେଶ ଏବଂ ଧଳା ହାତୀ ବେଶ, ମହାପ୍ରଭୁ ଜଗନ୍ନାଥ କଳା ହାତୀ ବେଶ ଏବଂ ବଡ଼ ଠାକୁର ବଳଭଦ୍ର ଧଳା ହାତୀ ବେଶ ସେଦିନ ହୁଅନ୍ତି। ଏବଂ ଯେହେତୁ ହାତୀ ବେଶ ହେଇଥାନ୍ତି ଏବଂ ତାଙ୍କର ଶୁଣ୍ଢ ଥାଏ, ସେଥିପାଇଁ ବହୁତ ବାଁ ପଟେ, ଡାହାଣ ପଟେ ଏବଂ ପଛପଟେ ମଧ୍ୟ ସେଦିନ ଭୋଗ ବଢ଼ା ହୁଏ। ସେମାନେ ଶୁଣ୍ଢ ଦ୍ୱାରା ଭୋଗ ଗ୍ରହଣ କରିପାରନ୍ତି। ଏବଂ ସେଇଦିନ ଗୋଟିଏ ଦିନ, ଯେଉଁଦିନ ସବୁ ଭୋଗ ପୂଜା ହୁଏ ଜନସାଧାରଣଙ୍କ ସାମ୍ନାରେ। ଏବଂ ଏହି ସ୍ନାନ ମଣ୍ଡପରେ ବର୍ଷ ସାରା ତିନିଟି କଳା ମୁଗ୍ନି ପଥର ଚକା ଆପଣମାନେ ସବୁବେଳେ ଦେଖିବାକୁ ପାଇବେ। ବର୍ଷ ସାରା ସେ ଚକା ଥାଏ ଏବଂ ଭକ୍ତମାନେ ଯାଇକି ସେଠି ବର୍ଷ ସାରା ମୁଣ୍ଡିଆ ମାରନ୍ତି। ଏବଂ ସ୍ନାନ ମଣ୍ଡପ ଉପରେ ମଧ୍ୟ ମହାପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ମଣ୍ଡପ ହେଲା ମୁକ୍ତି ମଣ୍ଡପ, ଯେଉଁଥିରେ 16ଟି ଖମ୍ବ ଅଛି। ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଅନେକଙ୍କର ଧାରଣା ବୋଧେ 16 ଶାସନର ବ୍ରାହ୍ମଣମାନେ ବସନ୍ତି, ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନମାନଙ୍କର ବ୍ରାହ୍ମଣମାନେ ବସନ୍ତି। କିନ୍ତୁ ଆକ୍ଚୁଆଲି 24ଟି ଶାସନର ବ୍ରାହ୍ମଣମାନେ ତା ଉପରେ ବସନ୍ତି ଏବଂ ତାପରେ ମଧ୍ୟ କିଛି ଶାସନ ଆଡ଼୍ କରାହେଇଛି। ଏବଂ ରାଜଗୁରୁ, ଦେଉଳ ପୁରୋହିତ, ଦଣ୍ଡୀ ସନ୍ନ୍ୟାସୀ ଏବଂ ଶଙ୍କରାଚାର୍ଯ୍ୟ ଏମାନେ ମଧ୍ୟ ତା ଉପରେ ବସିପାରିବେ। ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀର, ସିଏ ହେଉଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ନାୟକ ବା ପରମାନେଣ୍ଟ ଅଧ୍ୟକ୍ଷ। ଏବଂ ଏଇ ଯେଉଁ ମୁକ୍ତି ମଣ୍ଡପ ପ୍ରଥମେ ଯାହା ଜଣାପଡ଼େ, ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ 1520 ଖ୍ରୀଷ୍ଟାବ୍ଦ ପାଖାପାଖି ତିଆରି ହେଇଥିଲା। ଏବଂ ତାପରେ ରାଜା ମାନସିଂଙ୍କର ରାଣୀ, ରାଣୀ ଗୌରୀ ଦେବୀ 1592 ମସିହାରେ ବର୍ତ୍ତମାନ ଯେଉଁ ମୁକ୍ତି ମଣ୍ଡପ ଆପଣମାନେ ଦେଖୁଛନ୍ତି, ତାକୁ ସେ ରିନୋଭେସନ୍ କରିକି ତିଆରି କରିଥିଲେ ଆକବରଙ୍କ ସମୟରେ। ଏବଂ ମୁକ୍ତି ମଣ୍ଡପ ର ଅନେକ ଗୁଡ଼ିଏ କାମ ଅଛି, ଯେମିତି ବିଭିନ୍ନ ନୀତି ଏବଂ ପର୍ବପର୍ବାଣି ଯଦି କୌଣସି ଡାଉଟ୍ ହୁଏ ବା ଡିସ୍ପ୍ୟୁଟ୍ ହୁଏ, ମନ୍ଦିର ପ୍ରଶାସନ ତରଫରୁ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନଙ୍କୁ କନସଲ୍ଟ କରାହୁଏ। ଯଦି ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ ବା ବିଭିନ୍ନ ନୀତିରେ ଯଦି କେଉଁ ଦିନ କ'ଣ ନୀତି ହେବ, ତା ଉପରେ କିଛି ଡାଉଟ୍ ଥାଏ, ତାହେଲେ ସେମାନଙ୍କୁ ଅନେକ ସମୟରେ କନସଲ୍ଟ କରାହୁଏ। ତା ଛଡ଼ା ଯେଉଁ ସାଧାରଣ ଲୋକମାନେ ମଧ୍ୟ ପ୍ରତିଦିନ ଶ୍ରୀମନ୍ଦିରକୁ ଆସନ୍ତି। ଯଦି କାହାର ପାତକ ଇତ୍ୟାଦି ଲାଗିଥାଏ, ପ୍ରାୟଶ୍ଚିତ ପାଇଁ ଉପଦେଶ ନେବା ପାଇଁ ବା ତାଙ୍କଠୁ ବିଭିନ୍ନ ରେକମେଣ୍ଡେସନ୍ ନେବା ପାଇଁ, କ'ଣ କଲେ ପ୍ରାୟଶ୍ଚିତ ହେଇପାରିବ ବିଭିନ୍ନ ପାତକ ପାଇଁ, ତା ପାଇଁ ମଧ୍ୟ ଅନେକ ଲୋକ ଆସନ୍ତି। ଗୋଟିଏ ନୀତି ମଧ୍ୟ ତା ଉପରେ ହୁଏ। ଗୋଟେ ନୀତି, ଯେଉଁଦିନ ନୃସିଂହଙ୍କର ଜନ୍ମଦିନ, ନୃସିଂହ ଜନ୍ମଦିନ, ନୃସିଂହଙ୍କର ଚଳନ୍ତି ପ୍ରତିମା ଆସିକି ତା ଉପରେ ବସନ୍ତି, ମୁକ୍ତି ମଣ୍ଡପ ଉପରେ। ଏବଂ ଯେଉଁ ପୁରୁଣା ନୃସିଂହ ମନ୍ଦିର ଅଛି, ଆଦି ନୃସିଂହ ମନ୍ଦିର, ତାକୁ ସାମ୍ନା କରିକି ସେଠି ବସନ୍ତି ଏବଂ ପୂଜା ପଣ୍ଡା ଏବଂ ପତି ମହାପାତ୍ର ଦୁଇଟି ଯାକ ଜାଗାରେ ତାଙ୍କୁ ପୂଜା କରନ୍ତି, ଭୋଗ ବେଶ ଇତ୍ୟାଦି କରନ୍ତି ଏବଂ ପୂଜା କରନ୍ତି। ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତାଙ୍କର ବହୁ ପୁରାତନ ଲାଇବ୍ରେରୀ ଏ ଯେଉଁ ମୁକ୍ତି ମଣ୍ଡପ ପଛପଟେ ଶ୍ରୀମନ୍ଦିର କମ୍ପ୍ଲେକ୍ସ ଭିତରେ ଅଛି, ତା ବିଷୟରେ ବୋଧେ ଅନେକ ଲୋକ ଜାଣିନଥିବେ। ଗୋଟେ ବହୁତ ପୁରୁଣା ଏବଂ ବହୁତ ବଡ଼ ଲାଇବ୍ରେରୀ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅଛି ଏବଂ ମୁକ୍ତେଶ୍ୱର ମହାଦେବଙ୍କର ମୂର୍ତ୍ତି ମଧ୍ୟ ସେଇଠି ଅଛି। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଧୂପ ହୁଏ ଏବଂ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ଥାଳି, ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ମା ବିମଳାଙ୍କୁ ସମର୍ପଣ କରନ୍ତି ସେବକମାନେ। ସମର୍ପଣ କଲା ପରେ ତାଙ୍କୁ ଆଣିକି ପ୍ରଧାନୀ ସେବକଙ୍କୁ ଦିଆଯାଏ। ପ୍ରଧାନୀ ସେବକ ନେଇକି ଏ ଯେଉଁ ମୁକ୍ତି ମଣ୍ଡପ ଉପରେ ଯେଉଁ ଶାସନର ଯେଉଁ ବ୍ରାହ୍ମଣମାନେ ବସିଥାନ୍ତି, ସେମାନଙ୍କୁ ଅର୍ପଣ କରନ୍ତି ଏବଂ ସେମାନେ ମହାପ୍ରସାଦ ପାଇବା ପୂର୍ବରୁ ଗଜପତି ମହାରାଜାଙ୍କୁ ପ୍ରତିଦିନ ଆଶୀର୍ବାଦ କରନ୍ତି। ତା ଛଡ଼ା ଅନ୍ୟ ଭକ୍ତମାନଙ୍କୁ ବି ପ୍ରତିଦିନ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି। ଏବଂ ପ୍ରତିଦିନ କେଉଁ କେଉଁ ବ୍ରାହ୍ମଣ କେଉଁ ଶାସନରୁ ଆସିକି ତା ଉପରେ ବସିବେ, ତାହା ପ୍ରତ୍ୟେକ ଶାସନର ଯେଉଁ କୋଠ କମିଟି ଅଛି, ସେମାନେ ଡିସାଇଡ଼୍ କରନ୍ତି କାହାକୁ ସେମାନେ ମନୋନୀତ କରିବେ ତା ଉପରେ ବସିବା ପାଇଁ। ଏବଂ ପ୍ରତିଦିନ ସକାଳୁ ଦ୍ୱାର ଫିଟାଠୁ ଆରମ୍ଭ କରିକି ରାତ୍ର ପହୁଡ଼ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ମୁକ୍ତି ମଣ୍ଡପର ଏ ଯେଉଁ 16ଟି ଖମ୍ବ ଅଛି, ତା ପାଖରେ ସମସ୍ତେ ବସନ୍ତି। ଏବଂ ୟା ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ମଣ୍ଡପ ହେଉଛି ନାଟ ମଣ୍ଡପ, ଯେଉଁଟାକି 16ଟା ଖମ୍ବ ଉପରେ ତିଆରି ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ନାଟ ମଣ୍ଡପ ପ୍ରଥମେ ନଥିଲା। ଶ୍ରୀମନ୍ଦିର ଯେତେବେଳେ ପ୍ରଥମେ ତିଆରି ହେଲା, ବଡ଼ ଦେଉଳ ମୁଖଶାଳା କେବଳ ଥିଲା। ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପ ପ୍ରାୟ 15th century ବେଳକୁ ଆଡ଼୍ କରାହେଇଛି। ଏବଂ ନାଟ ମଣ୍ଡପର ଚାରିଟା ଦ୍ୱାର ଅଛି। ଗୋଟେ ଦ୍ୱାର ହେଉଛି ସାତ ପାହାଚ, ଯେଉଁ ବାଟେ ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ ଏବଂ ପହଣ୍ଡି ମଧ୍ୟ ସେ ବାଟେ ହୁଏ। ଏବଂ ସାତ ପାହାଚ ପାଖରେ ଟାହିଆ ଟାହିଆ ଲାଗି କରାଯାଏ ଶ୍ରୀଜୀଉମାନଙ୍କର। ଏବଂ ତା ସାଇଡ଼ରେ ଆଗକୁ ଅଛି ଘଣ୍ଟି ଦ୍ୱାର ଏବଂ ସେଠି ଗୋଟେ ଘଣ୍ଟି ବନ୍ଧା ହେଇଛି। ବହୁତ ବର୍ଷ ହେଲା ଘଣ୍ଟି ଗୋଟେ ସେଠି ଡିସପ୍ଲେ କରାହେଉଛି। ଯେହେତୁ ଶ୍ରୀମନ୍ଦିରରେ ଘଣ୍ଟି ବଜେଇବାର ପରମ୍ପରା ନାହିଁ, ଅନେକେ କୁହନ୍ତି ଘଣ୍ଟି ନେପାଳର ରାଜା ଡୋନେଟ୍ କରିଥିଲେ ଶ୍ରୀମନ୍ଦିରକୁ। କିନ୍ତୁ ଯେହେତୁ ଘଣ୍ଟି ବଜାଇବାର ପରମ୍ପରା ନାହିଁ, ତାକୁ ସେଇ ଘଣ୍ଟି ଦ୍ୱାର ପାଖରେ ଡିସପ୍ଲେ କରାହେଇଛି। ଗୋଟେ ବହୁତ ବଡ଼ ଘଣ୍ଟି ଆପଣମାନେ ଦେଖିପାରିବେ ଏବଂ ତା ନାଁ ଅନୁସାରେ ସେ ଦ୍ୱାର ନାଁ ହେଇଛି ଘଣ୍ଟି ଦ୍ୱାର। ତାର ଅପୋଜିଟ୍ ସାଇଡ଼୍ରେ ଅଛି ପଣ୍ଡା ଦ୍ୱାର, ଯେଉଁଠି ପୂଜା ପଣ୍ଡାମାନଙ୍କର ସରଘର ଅଛି। ସେଇ ଦ୍ୱାର ନାଁ ହେଉଛି ପଣ୍ଡା ଦ୍ୱାର। ଏବଂ ତା ଆଗକୁ ହେଉଛି ମୁଦୁଲି ଦ୍ୱାର, ମୁଦୁଲି ପିଣ୍ଡା ଏବଂ ମୁଦୁଲି ଦ୍ୱାର। ଏଇ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର ସେବକମାନଙ୍କ ନାଁ ଅନୁସାରେ ହେଇଛି। ଚାରିଟା ଦ୍ୱାର ଫିଟିଛି ନାଟମଣ୍ଡପ ଭିତରକୁ ଏବଂ ନାଟମଣ୍ଡପ ଭିତରେ ଗରୁଡ଼ ସ୍ତମ୍ଭ ଅଛି। ଗରୁଡ଼ ସ୍ତମ୍ଭ ବିଷୟରେ ମୁଁ ଆଗରୁ ଅଲରେଡ଼ି ଗୋଟେ ଏପିସୋଡ଼ରେ ମୁଁ କହିଥିଲି। ଗୋଟେ ଗଛର ଫସିଲ୍, ପ୍ରାୟ 10 ଫୁଟ ହାଇଟ୍ ଏବଂ ତା ଉପରେ ଗରୁଡ଼ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଏବଂ ଗରୁଡ଼ଙ୍କୁ ପ୍ରତିଦିନ ଶ୍ରୀଜୀଉମାନଙ୍କର ସ୍ନାନ ସରିଲା ପରେ, ଅବକାଶ ସରିଲା ପରେ ତାଙ୍କୁ ସ୍ନାନ କରାଯାଏ। ଚନ୍ଦରା ସେବକମାନେ ତାଙ୍କୁ ସ୍ନାନ ବେଶ କରନ୍ତି ଏବଂ ପୂଜା ପଣ୍ଡାମାନେ ସେଠି ପୂଜା କରନ୍ତି। ଆଗରୁ ଗରୁଡ଼ ସ୍ତମ୍ଭ ତଳେ ଦୀପ ଇତ୍ୟାଦି ଦେଉଥିଲେ ଭକ୍ତମାନେ, ଯେଉଁଟା 2006 ମସିହା ପରଠୁ ଷ୍ଟାମ୍ପେଡ୍ ହେଲା ପରେ ତାକୁ ବନ୍ଦ କରାହେଇଛି। ଏ 16ଟି ଖମ୍ବରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମା ଅଛି ଏବଂ ପ୍ରତିଦିନ ତାଙ୍କୁ ପୂଜା କରାଯାଏ। ଏବଂ ନାଟ ମଣ୍ଡପର ପଛପଟକୁ ଭୋଗ ମଣ୍ଡପର ଯେଉଁ ଦ୍ୱାର ଅଛି, ସେ ଭୋଗ ମଣ୍ଡପ ଦ୍ୱାରରେ ଲୋକେ କହନ୍ତି ଚୈତନ୍ୟ ଦେବଙ୍କର ଯେଉଁ ଆଙ୍ଗୁଠିର ଚିହ୍ନ ରହିଛି ବୋଲି କୁହାଯାଏ। ଯେତେବେଳେ ଭୋଗ ମଣ୍ଡପ ପୂଜା ହୁଏ, ସେତେବେଳେ ନାଟ ମଣ୍ଡପ ଭିତରେ ଦର୍ଶନ ଇତ୍ୟାଦି ବନ୍ଦ କରାଯାଏ, ଯେମିତି ଭୋଗ ମଣ୍ଡପରୁ ସିଧାସଳଖ ଶ୍ରୀଜୀଉମାନଙ୍କୁ ଦେଖିପାରିବେ ଏବଂ ମଝିରେ ଆଉ କେହି ରହିବେନି। ଏବଂ ପ୍ରତିଦିନ ମଙ୍ଗଳ ଆଳତୀ ଏବଂ ପହୁଡ଼ ଆରତୀ ଯେତେବେଳେ ହୁଏ, ସେତେବେଳେ ମଠରୁ ସନ୍ନ୍ୟାସୀମାନେ ଆସିକି ଏଇ ନାଟ ମଣ୍ଡପରେ ଭଜନ କରନ୍ତି। ଆଗରୁ ସକାଳ ଧୂପ ସମୟରେ ନାଟ ମଣ୍ଡପରେ ଗୋଟେ ପଟୁଆର ହେଉଥିଲା। ତା ନାଁ ହେଉଛି ନାଟ ମଣ୍ଡପ, କାରଣ ସେଠି ବାହାର ଗାୟଣୀ ସେବକ ଯେଉଁମାନେ ଥିଲେ, ସେମାନେ ସେଇ ସମୟରେ ସକାଳ ଧୂପ ସମୟରେ ସେମାନେ ସେଠି ନାଚୁଥିଲେ ଏବଂ ମାଦଳି ସେବକମାନେ ମାଦଳ ବଜାଉଥିଲେ ଏବଂ ରାଜଗୁରୁ ସୁନା ବେତ ଧରିକି ସେ ପଟୁଆରରେ ପ୍ରତିଦିନ ସକାଳ ଧୂପ ସମୟରେ ରହୁଥିଲେ, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବଂ ଆଉ ଗୋଟେ ବନ୍ଦାପନା ସେଠି ହୁଏ ପହଣ୍ଡି ସମୟରେ। ସେଠି ବିଭୀଷଣଙ୍କର ଯେଉଁ ଖମ୍ବ ଉପରେ ଯେଉଁ ମୂର୍ତ୍ତି ଅଛି, ସେଠି ବିଭୀଷଣ ବନ୍ଦାପନା ପହଣ୍ଡି ସମୟରେ କରାଯାଏ। ଆହୁରି ଅନେକ ପର୍ବପର୍ବାଣୀରେ ଜୟ ବିଜୟ ଦ୍ୱାର ପାଖରେ ଯେଉଁ ଲଣ୍ଡାବ୍ରତ ଅଛି, ଲଣ୍ଡାବ୍ରତ ପାଖରେ ବିଭିନ୍ନ ନୀତି ଚଳନ୍ତି ପ୍ରତିମା ମାନଙ୍କର ସେଠି କରାଯାଏ। ତାପରେ ତା ପଛକୁ ରହିଲା ଭୋଗ ମଣ୍ଡପ। ସେ ଭୋଗ ମଣ୍ଡପ ମଧ୍ୟ ପଞ୍ଚଦଶ ଶତାବ୍ଦୀରେ ତିଆରି ହେଇଛି ପୁରୁଷୋତ୍ତମ ଦେବଙ୍କ ସମୟରେ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ। ଏବଂ ତାର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ତା ବାହାରେ ଯେଉଁ କାରୁକାର୍ଯ୍ୟ, ଆପଣ ସାତ ପାହାଚ ଉପରକୁ ଉଠିକି ଗୁମୁଟ ପାର ହେଇଗଲେ ଆପଣ ତା କାରୁକାର୍ଯ୍ୟ ଦେଖିପାରିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି ଭୋଗ ମଣ୍ଡପ। ଏବଂ ଭୋଗ ମଣ୍ଡପରେ ଚାରିଟା ଖମ୍ବ ଅଛି। ଚାରିଟା ଖମ୍ବ ଉପରେ ଭୋଗ ମଣ୍ଡପ ତିଆରି ହେଇଛି, ଯେମିତି ଜଗମୋହନ। ଏବଂ ଗୋଟେ ଜିନିଷ ଆପଣ ବୋଧେ କେହି ନୋଟ୍ କରିନଥିବେ, ଭୋଗ ମଣ୍ଡପ ଉପରେ ନୀଳଚକ୍ର ନାହିଁ। ଭୋଗ ମଣ୍ଡପ ଉପରେ ଗୋଟେ ବହୁତ ବଡ଼ ଗରା ଅଛି। ସେ ଗରା ଉପରେ ଗୋଟେ ଛୋଟ ନୀଳଚକ୍ର କରାହେଇଛି। ତେଣୁ ଅନ୍ୟ କୌଣସି ମନ୍ଦିର ଉପରେ ଗରା ରହିବାର ପରମ୍ପରା ନାହିଁ, କିନ୍ତୁ ଭୋଗ ମଣ୍ଡପ ଉପରେ ଗୋଟେ ଗରା ଅଛି। ଏବଂ ଭୋଗ ମଣ୍ଡପରେ ମଧ୍ୟ ଚାରିଟା ଦ୍ୱାର ଏବଂ ଗୋଟେ ଦ୍ୱାର ସିଧା ରୋଷ ଘରକୁ କନେକ୍ଟ କରିଛି ଭୋଗ ବାଟ ଦେଇକି, ଯେଉଁ ବାଟେ ବ୍ରାହ୍ମଣ ସେବକମାନେ ପ୍ରତିଦିନ ଭୋଗ ମଣ୍ଡପ ପୂଜା ପୂର୍ବରୁ ମହାପ୍ରସାଦ ପାଇଁ ଭୋଗ ରାନ୍ଧିଥିବା ଭୋଗ ସବୁ ଆଣିକି କୁଡ଼ୁଆରେ ତା ଭିତରେ ରଖନ୍ତି, ଭୋଗ ମଣ୍ଡପ ଭିତରେ। ଏବଂ ଭୋଗ ହେଇସାରିଲା ପରେ ତାପରେ ବୋଝିଆମାନେ, ଯେଉଁମାନେ ବ୍ରାହ୍ମଣ ସେବକ, ବ୍ରାହ୍ମଣ ନୁହନ୍ତି, ସେମାନେ ଚାରି ଦ୍ୱାର ଦେଇକି ଭୋଗ ବାହାରକୁ ନେଇପାରିବେ। ତେଣୁ ଭୋଗ ମଣ୍ଡପ ପୂଜା ପ୍ରତିଦିନ ଏଇ ଭୋଗ ମଣ୍ଡପ ଭିତରେ ହୁଏ। ତିନି ଜଣ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରନ୍ତି ଏବଂ ବେଳେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ବା ପଛ ଭୋଗ ମଣ୍ଡପ ମଧ୍ୟ ତା ଭିତରେ କରାଯାଏ। ଯଦି ଅଧିକା କ୍ୱାଣ୍ଟିଟିର ମହାପ୍ରସାଦ ଦରକାର ହୁଏ ବିକ୍ରି ପାଇଁ ବା ବରାତ ପାଇଁ ବା ଅଧିକା ଡିମାଣ୍ଡ ଥାଏ, ଅଧିକା ପଛ ଭୋଗ ମଣ୍ଡପ ମଧ୍ୟ କରାଯାଏ। ଏବଂ ତା ଭିତରେ କିଏ କେଉଁଠି ଭୋଗ ରଖିବେ ପୂଜା କରିବା ପାଇଁ, ତା ମଧ୍ୟ ଚୁଲି ଅନୁସାରେ ବା ସୁଆରମାନଙ୍କ ଚୁଲି ଅନୁସାରେ ପୁରା ପ୍ରେସକ୍ରାଇବ୍ କରାହେଇଛି। ଶହ ଶହ ବର୍ଷ ହେଲା ସେମାନେ ସେଇ ଜାଗାରେ ହିଁ ଭୋଗ ମଣ୍ଡପ ଭିତରେ ତାଙ୍କ କୁଡ଼ୁଆ ସେମାନେ ରଖିକି ପୂଜା କରିପାରିବେ। କେବଳ ଯେ ଭୋଗ ମଣ୍ଡପରେ ଭୋଗ ପୂଜା କରାଯାଏ ତାହା ନୁହେଁ, ଭୋଗ ପାଇଁ ପୂଜା ବାହାରେ ଅନେକ ଅଧିବାସ ମଧ୍ୟ ତା ଭିତରେ କରାଯାଏ। ଯେମିତି ବିଭିନ୍ନ ଜଳ ଅଭିଷେକ ପୂର୍ବରୁ ଜଳ ଅଧିବାସ, ଘୋଡ଼ ଯେଉଁ ଶୀତଦିନେ ଯେଉଁ ଘୋଡ଼ ବସ୍ତ୍ର ଲାଗି ହୁଏ ତା ପୂର୍ବରୁ ଘୋଡ଼ ଅଧିବାସ, ଚନ୍ଦନ ଯାତ୍ରା ପୂର୍ବରୁ ଚନ୍ଦନ ଅଧିବାସ, ମକର ସଂକ୍ରାନ୍ତି ପୂର୍ବରୁ ମକର ଚାଉଳ ଅଧିବାସ ଇତ୍ୟାଦି ପୂଜା ମଧ୍ୟ ଭୋଗ ମଣ୍ଡପ ଭିତରେ କରାଯାଏ। ନୀଳାଦ୍ରି ମହୋଦୟ, ପୁଷ୍ୟ ଅଭିଷେକ ଇତ୍ୟାଦିରେ ଯେଉଁ ସହସ୍ର କୁମ୍ଭ ଅଭିଷେକ ଇତ୍ୟାଦିରେ ଯେତେ ଜଳ ଲାଗି ହୁଏ, ତା ପୂର୍ବରୁ ସେଠି ରଖିକି ଅଧିବାସ କରାଯାଏ ଗୋଟେ ଦିନ ଆଗରୁ ଏବଂ ସେଥିରେ ଘିଅ ଏବଂ ଚନ୍ଦନ ଇତ୍ୟାଦି ମିଶାଯାଏ। ଏବଂ ଦୟଣାଚୋରି ଅଧିବାସ ମଧ୍ୟ ତା ଭିତରେ ହୁଏ। ଏବଂ ସେଇ ଯେଉଁ ଭୋଗମଣ୍ଡପ ଭିତରେ ଯେଉଁ କାନ୍ଥ ଅଛି, ସେଥିରେ ବିଭିନ୍ନ ଦେବାଦେବୀଙ୍କର ଚିତ୍ର ସବୁ ଅଛି ଏବଂ ତାଙ୍କୁ ମଧ୍ୟ ପୂଜା କରାଯାଏ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଥିଲା, ପ୍ରାୟ 1692ରୁ 1707 ମସିହା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ କରିଦିଆ ହେଇଥିଲା ବାହାରୁ ପ୍ରାୟ 15 ବର୍ଷ। ଏବଂ ସେହି ସମୟରେ ମା ବିମଳାଙ୍କ ମନ୍ଦିର ପଛପଟେ ଶ୍ରୀଜୀଉମାନଙ୍କୁ ଲୁଚେଇକି ରଖା ହେଇଥିଲା ଏବଂ ସେଇ 15 ବର୍ଷ କୌଣସି ବିନା ଘଣ୍ଟିରେ ତା ଭିତରେ ପୂଜା କରାହେଉଥିଲା। ଏବଂ ବିଭିନ୍ନ ପର୍ବପର୍ବାଣି ଏଇ ନାଟମଣ୍ଡପ ଏବଂ ଭୋଗ ମଣ୍ଡପରେ ରଥଯାତ୍ରା ଇତ୍ୟାଦି ମଧ୍ୟ କରାହେଇଛି ସେ ସମୟରେ। ଏବଂ ନାଭିକଟା ମଣ୍ଡପରେ ସ୍ନାନ ଯାତ୍ରା କରାହେଇଛି, ଯାହାକି ମାଦଳା ପାଞ୍ଜିରୁ ଜଣାପଡ଼େ। ୟା ପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମଣ୍ଡପ ଅଛି, ଯେଉଁଟା ବଟବୃକ୍ଷ ପାଖରେ, ଯାହାକୁ କୁହାଯାଏ ମାଜଣା ମଣ୍ଡପ ବା ବିବାହ ବେଦୀ। ପ୍ରତି ସପ୍ତାହରେ ଗୁରୁବାର ଦିନ ଗୁରୁବାର ମାଜଣା ଏଇ ବେଦୀ ଉପରେ କରାଯାଏ ଏବଂ ତା ପୂର୍ବରୁ ତାକୁ ଧୁଆଧୁଇ କରିକି ତା ଉପରେ ଚାନ୍ଦୁଆ ବନ୍ଧା ହୁଏ। ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ବିବାହ ନୀତି ମଧ୍ୟ ଏଠି କରାଯାଏ, ଯେଉଁଠି ମୁଦିରସ୍ତ, ପୂଜାପଣ୍ଡା ଆଉ ପତି ମହାପାତ୍ର ଏବଂ ଭିତରଛ ଇତ୍ୟାଦି ସେ ବିବାହ ନୀତି କରନ୍ତି। ନେକ୍ସଟ ଇମ୍ପୋର୍ଟାଣ୍ଟ ମଣ୍ଡପ ହେଉଛି ଝୁଲଣ ମଣ୍ଡପ, ଯେଉଁଠି ଝୁଲଣ ଯାତ୍ରା ହୁଏ ପ୍ରତିବର୍ଷ 7 ଦିନ ପାଇଁ। ଶ୍ରାବଣ ଶୁକ୍ଳ ଦଶମୀଠୁ 7 ଦିନ ପର୍ଯ୍ୟନ୍ତ ବହୁତ ସୁନ୍ଦର ଝୁଲା ତିଆରି କରାଯାଏ ଏବଂ କୁଞ୍ଜ ଇତ୍ୟାଦି ତିଆରି କରାଯାଏ ଏବଂ ସେଠି ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ମହାଜନମାନେ ଆଣିକି ସେଠି ବିଜେ କରନ୍ତି। ସେଟା ଗୋଟେ ବହୁତ ବଡ଼ ଫଙ୍କସନ୍ ଯେଉଁଟାକି ସେଠି ହୁଏ ଏବଂ ବେହେରଣ ଦ୍ୱାର ସାମ୍ନାରେ ଝୁଲଣ ମଣ୍ଡପ ଅଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମଣ୍ଡପ ହେଉଛି ଯେଉଁଟାକି ମା ଲକ୍ଷ୍ମୀଙ୍କ ମନ୍ଦିରର ଡାହାଣ ପଟେ ଅଛି, ମୁଖ୍ୟ ବଡ଼ ଦେଉଳକୁ ଲାଗିକି, ତାକୁ କୁହାଯାଏ ଦେବସଭା ମଣ୍ଡପ। ଏବଂ ସମସ୍ତଙ୍କର ବିଶ୍ୱାସ ଯେ ପ୍ରତିଦିନ ରାତିରେ ବଡ଼ ସିଂହାର ବେଶ ଦେଖିବା ପାଇଁ ସବୁ ଦେବାଦେବୀ ସେଠିକି ଆସନ୍ତି ଏବଂ ତା ନାଁ ସେଥିପାଇଁ ଦେବସଭା ମଣ୍ଡପ ହେଇଛି। ଏବଂ ବର୍ତ୍ତମାନ ଯେଉଁମାନେ ଲକ୍ଷେ ବଳିତା ଦୀପ ଦାନ କରନ୍ତି, ଗୋଟେ ତାଡ଼ରେ, ମାଟିର ତାଡ଼ରେ ଲକ୍ଷେ ବଳିତା ଦୀପ ଏଇ ଯେଉଁ ଦେବସଭା ମଣ୍ଡପରେ ବର୍ତ୍ତମାନ ଦିଆହେଉଛି। ବହୁତ ଆଗରୁ ଝୁଲଣ ଯାତ୍ରା ମଧ୍ୟ ଦେବସଭା ମଣ୍ଡପରେ ହେଉଥିଲା। ତା ପାଖରେ ଆଉ ଗୋଟେ ମଣ୍ଡପ ଅଛି ଯେଉଁଟାକି ଘଣ୍ଟି ଦ୍ୱାର ପାଖାପାଖି, ତା ନାଁ ହେଉଛି ନାଭିକଟା ମଣ୍ଡପ। ଏବଂ ତା ନାଁ ନାଭିକଟାରୁ ଆପଣମାନେ ଜାଣିପାରୁଥିବେ, ଜନ୍ମାଷ୍ଟମୀ ଦିନ ପୂଜା ପଣ୍ଡା ସେବକମାନେ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମଦିନ ନୀତି ଅଛି ସେଥିରେ ନାଭିକଟା ରିଚୁଆଲ୍ ସେଇଠି କରନ୍ତି। ଗୋଟେ କୁଶ ନେଇକି ଶ୍ରୀକୃଷ୍ଣଙ୍କର ନାଭି କାଟିବା ରିଚୁଆଲ୍ କରାଯାଏ। ଏବଂ ଦୋଳଯାତ୍ରା ସମୟରେ ମଧ୍ୟ, ଦୋଳଯାତ୍ରାରେ ଶ୍ରୀଜୀଉମାନେ ଯିବା ପୂର୍ବରୁ, ଚଳନ୍ତି ପ୍ରତିମା ଯିବା ପୂର୍ବରୁ ପ୍ରଭୁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ ମଧ୍ୟ ସେଠି ବିଜେ କରନ୍ତି ଏବଂ ତାଙ୍କର ବେଶ ଭୋଗ ଇତ୍ୟାଦି ମଧ୍ୟ କରାଯାଏ ଏବଂ ତାପରେ ଦୋଳବେଦୀକୁ ବିଜେ ହୁଅନ୍ତି। ଆଉ ଗୋଟେ ମଣ୍ଡପ ଅଛି ଯାହା ମା ବିମଳାଙ୍କ ମନ୍ଦିର ସାମ୍ନାରେ, ତା ନାଁ ହେଉଛି ଜଳକ୍ରୀଡ଼ା ମଣ୍ଡପ। ଏବଂ ସେଠି ଜଳକ୍ରୀଡ଼ା କରିବା ପାଇଁ ଭିତର ଚନ୍ଦନ ଯେତେବେଳେ ହୁଏ ଯାତ୍ରା, 21 ଦିନ ଭିତର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ସରିଲା ପରେ ସେଇ ଭିତର ଚନ୍ଦନ ଯାତ୍ରା ସମୟରେ 21 ଦିନ ଭିତରୁ 4 ଦିନ, ଯେମିତି ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଏବଂ ଜଳକ୍ରୀଡ଼ା ଏକାଦଶୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ସେଇଠି ନୀତି ହୁଏ ଜଳକ୍ରୀଡ଼ା ମଣ୍ଡପରେ। ପ୍ରଥମ 3 ଦିନ ପ୍ରଭୁ ମଦନ ମୋହନ ଏବଂ ତାଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ବା ଶ୍ରୀଦେବୀ ଜଳକ୍ରୀଡ଼ା କରନ୍ତି ଏବଂ ଶେଷ ଦିନ ଯେଉଁଦିନ ରୁକ୍ମିଣୀ ହରଣ ଏକାଦଶୀ ସେଦିନ ମଦନ ମୋହନ ଯାଆନ୍ତିନି, ସେଦିନ ଦୋଳଗୋବିନ୍ଦ କେବଳ ଜଳକ୍ରୀଡ଼ା କରନ୍ତି। ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ମଣ୍ଡପ ଯେଉଁଟା ବହୁତ ପରେ ତିଆରି କରାହେଇଛି, ପ୍ରାୟ 300 ବର୍ଷ ତଳେ, ତା ଭିତରୁ ଗୋଟିଏ ହେଉଛି ଚାହାଣୀ ମଣ୍ଡପ, ଯାହା ଆନନ୍ଦ ବଜାର ଭିତରେ ଅଛି, ପ୍ରାୟ 300 ବର୍ଷ ତଳେ ତିଆରି କରାହେଇଥିଲା। ବାହୁଡ଼ା ରଥଯାତ୍ରା ଦିନ ଯେତେବେଳେ ରଥ ଆସିକି ନଅର ସାମ୍ନାରେ ପହଞ୍ଚେ ସେ ସମୟରେ ମହାଲକ୍ଷ୍ମୀକୁ ବିଜୟ କରାଯାଏ, ଚାହାଣୀ ମଣ୍ଡପକୁ ବିଜୟ କରାଯାଏ ଏବଂ ସେଠୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ପରେ ତାପରେ ପାଲିଙ୍କିରେ ତାଙ୍କୁ ନଅରକୁ ନିଆଯାଏ ଏବଂ ସେଠି ଲକ୍ଷ୍ମୀନାରାୟଣ ଭେଟ କରାଯାଏ ଗଜପତି ମହାରାଜଙ୍କ ଦ୍ୱାରା। ଏବଂ ଏଇ ଯେଉଁ ଚାହାଣୀ ମଣ୍ଡପରେ ମଧ୍ୟ ରଥ ପ୍ରତିଷ୍ଠା ନୀତି ଦେଉଳ ପୁରୋହିତମାନେ କରନ୍ତି। ପ୍ରତିବର୍ଷ ଯେତେବେଳେ ରଥ ଆସିକି ସିଂହଦ୍ୱାରରେ ଲାଗିଯାଏ ରଥଯାତ୍ରାର ଗୋଟେ ଦିନ ପୂର୍ବରୁ, ସେ ସମୟରେ ରଥ ପ୍ରତିଷ୍ଠା ନୀତି ଦେଉଳ ପୁରୋହିତମାନେ ଚାହାଣୀ ମଣ୍ଡପ ଉପରେ କରନ୍ତି। ଏବଂ ଆଉ ଗୋଟେ ମଣ୍ଡପ ଯାହା ମଧ୍ୟ ମା ଠାକୁରାଣୀଙ୍କ ପାଇଁ ଉଦ୍ଦିଷ୍ଟ, ତାହା ହେଉଛି ଭେଟ ମଣ୍ଡପ, ଯେଉଁଟାକି ରୋଷଘର ପାଖରେ ଅଛି, ତାହା ମଧ୍ୟ ପ୍ରାୟ 300 ବର୍ଷ ତଳେ ତିଆରି ହେଇଛି। ଏବଂ ନୀଳାଦ୍ରି ବିଜେ ଦିନ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସିଂହାସନ ଓହ୍ଲେଇ ଆସି ଚାରମାଳ ଉପରେ ଥାଆନ୍ତି, ଠିକ୍ ସେଇ ସମୟରେ ମା ଲକ୍ଷ୍ମୀଙ୍କୁ ବିଜେ କରନ୍ତି ମହାଜନମାନେ। ଗୋଟେ ଡମ୍ବରୁ ରଖା ହେଇଥାଏ, ଡମ୍ବରୁ ସେପ୍ର ଆସ୍ଥାନ, ତା ଉପରେ ମା ଲକ୍ଷ୍ମୀଙ୍କୁ ବସାଯାଏ ଏଇ ଭେଟ ମଣ୍ଡପରେ ଏବଂ ଏକା ସାଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ପତି ମହାପାତ୍ର କରନ୍ତି ଏବଂ ମା ଲକ୍ଷ୍ମୀଙ୍କର ବନ୍ଦାପନା ସେଇ ସମୟରେ ଭିତରଛ ମହାପାତ୍ର କରନ୍ତି। ଏବଂ ମା ଲକ୍ଷ୍ମୀ ଯେତେବେଳେ ଭେଟ ମଣ୍ଡପରୁ ଫେରନ୍ତି, ସେ ରୋଷ ଘର ଭିତରେ ଦେଇକି ଆସନ୍ତି। ରୋଷ ଘର ସବୁ ଠିକ୍ଠାକ୍ ଅଛି କି ନାହିଁ ବୁଝିକି ରୋଷ ବାଟ ଦେଇକି ସେ ଫେରନ୍ତି, କାରଣ ରୋଷ ଘର ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ଥାଏ, ପ୍ରାୟ 15 ଦିନ ପାଖାପାଖି ବା ତାଠୁ ଅଧିକା ସମୟ, 15 ଦିନ ପ୍ରାୟ ବନ୍ଦ ଥାଏ ରଥଯାତ୍ରା ସମୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମଣ୍ଡପ ଯେଉଁଟାକି ବାହାର ବେଢ଼ାରେ ଅଛି, ତା ହେଉଛି ନିର୍ମାଲ୍ୟ ଖଳା ବା ନିର୍ମାଲ୍ୟ ମଣ୍ଡପ। ତା ହେଉଛି ନୀଳାଚଳ ଉପବନ ଭିତରେ ଅଛି ଏବଂ ତାକୁ ବ୍ୟବହାର କରାଯାଏ ଅନ୍ନକୁ ଶୁଖେଇକି ନିର୍ମାଲ୍ୟ ପ୍ରସ୍ତୁତ କରିବା ପାଇଁ। ଆଗରୁ ମଧ୍ୟ ତା ଉପରେ ମାର୍ବଲ ପକାଉଥିଲେ ଭକ୍ତମାନେ। ଶ୍ରୀମନ୍ଦିର ବାହାରେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ମଣ୍ଡପ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଡ଼ପ ମଣ୍ଡପ ବା ଶ୍ରୀ ଗୁଣ୍ଡିଚା ମନ୍ଦିର। ସେଠି ଯେଉଁ ବେଦୀ ଅଛି ତାକୁ ଆଡ଼ପ ମଣ୍ଡପ କୁହାଯାଏ। ସର୍ବ ପ୍ରଥମେ ବହୁ ବର୍ଷ ହେଲା ସେଟା କେବଳ ମଣ୍ଡପ ଥିଲା ଏବଂ ତାପରେ ତା ଉପରେ ମନ୍ଦିର ତିଆରି କରାଯାଇଛି ଏବଂ ଜଗମୋହନ, ଗୁଣ୍ଡିଚା ମନ୍ଦିରର ଜଗମୋହନ ବହୁତ ବର୍ଷ ପରେ ଆଡ଼୍ କରାହେଇଛି। ତେଣୁ ତା ନାଁ ଆଡ଼ପ ମଣ୍ଡପ ଏପର୍ଯ୍ୟନ୍ତ ରହିଆସିଛି, ଯଦିଓ ତା ଉପରେ ପିଢ଼ ଦେଉଳ ଡିଜାଇନର ମନ୍ଦିର କରାହେଇଛି। ଏବଂ ସେଇଠି ପ୍ରାୟ 7 ଦିନ ଶ୍ରୀଜୀଉମାନେ ରହନ୍ତି ଗୁଣ୍ଡିଚା ଯାତ୍ରା ସମୟରେ ଏବଂ ସେଠି ହେରା ପଞ୍ଚମୀ ଏବଂ ସନ୍ଧ୍ୟା ଦର୍ଶନ ଇତ୍ୟାଦି ନୀତି କରାଯାଏ ଏବଂ ବହୁତ ପବିତ୍ର ସ୍ଥାନ ବୋଲି ଆଡ଼ପ ମଣ୍ଡପକୁ ଧରାଯାଏ। ଏବଂ ସେଠି ବର୍ତ୍ତମାନ ଗର୍ଭଗୃହ ଭିତରେ, ଗୁଣ୍ଡିଚା ମନ୍ଦିର ଗର୍ଭଗୃହ ଭିତରେ ପଶିକି ମଧ୍ୟ ବହୁତ ପାଖରୁ ଦର୍ଶନ କରିବେ, ଯେଉଁଟାକି ଶ୍ରୀମନ୍ଦିରରେ ବର୍ତ୍ତମାନ ଏଲାଉ କରାହେଉନି। ଏବଂ ବାହାରେ ଯେଉଁ ଆଉ ଗୋଟେ ମଣ୍ଡପ ଅଛି ତା ନାଁ ହେଉଛି ଦୋଳ ମଣ୍ଡପ, ଯାହାକି ଆଗରୁ ଦୋଳ ମଣ୍ଡପ, ଦୋଳ ମଣ୍ଡପ ସାହି ଯେଉଁଟା ଶ୍ରୀମନ୍ଦିର ସାମ୍ନାରେ ଅଛି ତା ଭିତରେ ଥିଲା। ଗୋଟେ ଜହ୍ନିମୁଣ୍ଡିଆ ଛକ ସେଠି ଥିଲା ବୋଲି ଅନେକେ କୁହନ୍ତି। ଏବଂ 1690 ମସିହା ପାଖାପାଖି ଯେତେବେଳେ ଏଠି ଶ୍ରୀଜୀଉମାନେ ଆଗରୁ ଦୋଳ ମଣ୍ଡପକୁ, ସ୍ନାନ ମଣ୍ଡପକୁ ଯେମିତି ଯାଆନ୍ତି ସେମିତି ପହଣ୍ଡି ହେଇକି ଶ୍ରୀମନ୍ଦିର ବାହାରକୁ ଯାଉଥିଲେ। ଏବଂ 1690 ଦଶକରେ ଯାହା ଜଣାପଡ଼େ, ଦୋଳ ମଣ୍ଡପର ଯେଉଁ ଚେନ୍ ଥିଲା ସେ ଚେନ୍ ଛିଡ଼ିଗଲା ପରେ ବଡ଼ ଠାକୁରଙ୍କର ଭୁଜରେ ଆଘାତ ଲାଗିଥିଲା ଏବଂ ସେଇଦିନଠୁ ଦୋଳ ମଣ୍ଡପକୁ ଆଉ ପହଣ୍ଡି ହେଇକି ଶ୍ରୀଜୀଉମାନଙ୍କର ଶ୍ରୀ ବିଗ୍ରହ ଡାଇରେକ୍ଟ ଯାଉନି, ତାଙ୍କ ଚଳନ୍ତି ପ୍ରତିମା ବର୍ତ୍ତମାନ ଦୋଳ ମଣ୍ଡପକୁ ସେଇଦିନଠୁ ନିଆହେଉଛି। ଏବଂ ବର୍ତ୍ତମାନ ନୂଆ ଦୋଳ ମଣ୍ଡପ ତିଆରି କରାହେଇଛି ମନ୍ଦିରର ଉତ୍ତର ପୂର୍ବ କୋଣରେ ଶ୍ରୀମନ୍ଦିର ଅଫିସ୍ ପାଖରେ। ତା ପୂର୍ବରୁ ଦୋଳ ମଣ୍ଡପ ଦୋଳ ମଣ୍ଡପ ସାହି ଭିତରେ ଥିଲା ବୋଲି ଯାହା ବିଭିନ୍ନ ରେକର୍ଡ଼ରୁ ଜଣାପଡ଼େ। ଏବଂ ଦୋଳଯାତ୍ରା ସମୟରେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ, ଶ୍ରୀଦେବୀ ପ୍ରଥମେ ନାଭିକଟା ମଣ୍ଡପରେ ବିଜେ କରନ୍ତି ଏବଂ ସେଠି ମାଜଣା, ବେଶ, ପୂଜା ଇତ୍ୟାଦି, ଭୋଗ ଇତ୍ୟାଦି ହେଲା ପରେ ତାପରେ ବିମାନରେ ତାଙ୍କୁ ଦୋଳବେଦୀକୁ ନିଆଯାଏ ଏବଂ ଦୋଳବେଦୀରେ ଦୋଳ ଫେଷ୍ଟିଭାଲ ହୁଏ, ଯେଉଁଟାକି ବହୁତ ବଡ଼ ପର୍ବ ଗୋଟେ ଏବଂ ଦ୍ୱାଦଶ ଯାତ୍ରା ଭିତରେ ଆସୁଛି। ଏବଂ ସଭା ଶେଷରେ ଆଉ ଗୋଟେ ମଣ୍ଡପ ଅଛି ଯାହାକି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ତା ସାଇଡ଼୍ରେ ଅଛି ମଣ୍ଡପ, ଯେଉଁଠିକି ଶ୍ରୀଜୀଉମାନଙ୍କ ଚଳନ୍ତି ପ୍ରତିମା ଅନେକ ସମୟରେ ଯାଆନ୍ତି। ସେଠି ବଳଭଦ୍ର ଜନ୍ମ ନୀତି ମଧ୍ୟ ପାଳନ କରାଯାଏ ଗହ୍ମା ପୂର୍ଣ୍ଣିମା ସମୟରେ ଏବଂ ସୁଦର୍ଶନଙ୍କର ବିଜେ ନୀତି ମଧ୍ୟ ହୁଏ। କାଳିୟ ଦଳନ ଏକାଦଶୀ ଇତ୍ୟାଦି ନୀତି ମଧ୍ୟ ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ କରାଯାଏ। ତେଣୁ ଆଜି ଆମେ ଶ୍ରୀମନ୍ଦିରର ବିଭିନ୍ନ ନୀତି ସହିତ ସମ୍ପୃକ୍ତ ବିଭିନ୍ନ ମଣ୍ଡପମାନଙ୍କ ବିଷୟରେ ଆମେ ଜାଣିଲେ ଏବଂ ସେମାନେ କିଭଳି ଶ୍ରୀଜୀଉମାନଙ୍କ ସେବାରେ ସମର୍ପିତ ଏବଂ ପର୍ବପର୍ବାଣୀରେ ଏବଂ ସାଧାରଣ ଦିନରେ କିଭଳିଆ ବିଭିନ୍ନ ନୀତି ସବୁ ଏ ମଣ୍ଡପମାନଙ୍କରେ, ସେ ବିଷୟରେ ମୁଁ ଭାବୁଛି ଆପଣମାନଙ୍କର କିଛି ଆଇଡ଼ିଆ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।